దేవీం సరస్వతీం వ్యాసం తతో జయముదీరై మూకం కరోతి వాచాళం పంగుం లంఘయతే గిరిం యత్కృపాతమహం వందే పరమానందమాధవం. అథ శ్రీమద్ భగవద్గీత త్రయోదశ అధ్యాయ క్షేత్ర క్షేత్రజ్ఞ విభాగ యోగ. దశమ మంత్ర. మయి చానన్య యోగేన భక్తిర వ్యభిచారిణీ వివేకత దేశ సేవిత్వం అరతేర జన సంసది ఆధ్యాత్మ్య జ్ఞాన నిత్యత్వం తత్వ జ్ఞానార్థ దర్శనం ఏతద్ జ్ఞానం ఇతి ప్రోక్తం అజ్ఞానం జగతోన్యథా జ్ఞేయం జత తత ప్రవక్ష్యామి జజ్ఞాత్వామృతమశ్నుతే అనాదిమాత పరం బ్రహ్మ నాసక్త నాసదుచ్యతే. భగవాన్ శ్రీ శ్రీ కృష్ణచంద్ర కహుచంతే అర్జున మతపరం బ్రహ్మ ఏకదా. అర్జున భగవాన్ కు పచారిథిలే మహాప్రభు బ్రహ్మ కలి కణ భగవాన్ తర ఉత్తర దీతిలే అక్షరం బ్రహ్మ పరమం. పరమ అక్షరకు బ్రహ్మ కుయాజాయ, పరమ అక్షరకు బ్రహ్మ కుయాజాయ. అక్షర శబ్దరే అక్షర శబ్దరే ବ୍ରହ୍ମବସ୍ତୁକୁ ସୂଚଉଛନ୍ତି ଏଇ ଗୀତାରେ. ପୂର୍ବରୁ ସଂକ୍ଷେପରେ କହିଥିଲେ, ଏବେ ଛଅଟି ଶ୍ଳୋକରେ ତାର ଗୁଣ ଲକ୍ଷଣ ସ୍ପଷ୍ଟ କରି କହୁଛନ୍ତି, ଯେଉଁଗୁଡ଼ିକ ସବୁ ପରସ୍ପର ବିରୋଧୀ ଓଲଟା ଜିନିଷ ଗୁଡ଼ିକ, ତେଣୁ ସହଜରେ ମାନସିକ ଚିନ୍ତାରେ ଧରି ହୁଏ ନା. ସେଠି କେବଳ କହିଥିଲେ ଯେ ବ୍ରହ୍ମ କହିଲେ ଅକ୍ଷର ପଦାର୍ଥଟା ହିଁ ବ୍ରହ୍ମ, ପରମ ଅକ୍ଷର ଯିଏ. ଟୀକାକାର ମାନେ ଏ ପରମ ଶବ୍ଦଟିକୁ ଅକ୍ଷର ପାଖରେ ଆଣି ଯୋଡ଼ିଛନ୍ତି, ବ୍ରହ୍ମ ପାଖରେ ଯୋଡ଼ି ନାହାନ୍ତି. ଏଠି ଯେମିତି ପରମ ଶବ୍ଦଟା ବ୍ରହ୍ମ ପାଖରେ ଯୋଡ଼ା ହଉନି, ପରମ ବ୍ରହ୍ମ କୁହାଯାଉନି, ମତ ପରମ, ପରମଟା ମତ ସେଥିରେ ଯୋଡ଼ା ହେଲା, ସେଠି ମଧ୍ୟ ଅକ୍ଷର ବ୍ରହ୍ମ ପରମ ଅକ୍ଷର. ପରମ ଅକ୍ଷର ପରମ କହିଲେ ବୁଝ ଅତ୍ୟନ୍ତ ଶେଷତମ. ଅକ୍ଷର ଅକ୍ଷର କହିଲେ ପଦକରେ ହିଁ ଆମେ ବୁଝିବା, ଭଗବାନ ତ କହିଛନ୍ତି ପଦକରେ, ଯାହା କ୍ଷୟଶୀଳ ନୁହେଁ, ଯାହା କେବେ ହେଲେ ନଷ୍ଟ ହେଇଯିବ ନାହିଁ, କମିଯିବ ନାହିଁ, ସରିଯିବ ନାହିଁ, କାଳକ୍ରମେ ରୂପାନ୍ତର ହେଇଯିବ ନାହିଁ, ଅସମର୍ଥ ହେଇଯିବ ନାହିଁ, ତାର ବାର୍ଦ୍ଧକ୍ୟ ଆସିବ ନାହିଁ, ସବୁବେଳେ ସମାନ ଭାବରେ ଗୋଟେ ଜିନିଷଟେ ଅଛି, ହେଟା କ୍ଷୟ ହେଇଯାଏ ନା,
କ୍ଷୟ ହେଇଯିବା। ଅକ୍ଷର କହିଲେ ଯା କ୍ଷରି ଯାଏ ନା, କ୍ଷୟ ହେଇଯାଏ ନା, ଟିକେ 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 ହେଇକି କ୍ଷୟ ହେଇଗଲା କିଛି ଦିନ ପରେ, ଏଭଳିଆ ଅବସ୍ଥା ନାହିଁ। ଏଠି ଅକ୍ଷର ପଦାର୍ଥ କ'ଣ ଆମେ ଯଦି ଚିନ୍ତା କରିବାକୁ ଯିବା, ଏଇ ଗୀତାରେ ଆଗକୁ ଭଗବାନ କହିଛନ୍ତି, ଅର୍ଜୁନ ଦ୍ୱାବିମ ପୁରୁଷ ଲୋକେ କ୍ଷରଶ୍ଚା କ୍ଷରମେବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥମ ଅକ୍ଷର ଉଚ୍ୟତେ, କୂଟସ୍ଥମ ଅକ୍ଷର ଉଚ୍ୟତେ ଯସ୍ମାତ୍ କ୍ଷରାତ୍ ଅତୀତୋହମ୍ ଅକ୍ଷରାତ୍ ଅପି ଚୋତ୍ତମମ୍ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଗୀତାର ଏଇ ଶ୍ଳୋକଟିକି ଆଲୋଚନା କଲାବେଳେ ଆମ ଉତ୍କଳୀୟ ପଣ୍ଡିତଗଣ ଟାଣି ଉଟାରିକିରି ଏଇ ଶ୍ଳୋକଟିକି ଜଗନ୍ନାଥଙ୍କ ପାଖକୁ ନେଇ ଆସନ୍ତି। କାହିଁକି ନା ଜଗନ୍ନାଥଙ୍କର ପ୍ରକୃତ ନାଁଟା ହେଉଛି ପୁରୁଷୋତ୍ତମ। ଜଗନ୍ନାଥଙ୍କର ପ୍ରକୃତ ନାଁଟା ହେଉଛି ପୁରୁଷୋତ୍ତମ, ଡାକ ନାଁଟା ଜଗନ୍ନାଥ, ତାଙ୍କର ଅସଲ ନାଁ ହେଉଛି ପୁରୁଷୋତ୍ତମ। ଆମେ ଯେତେ ପ୍ରାଚୀନ କ୍ଷେତ୍ର ଦେଖିବା, ପ୍ରାଚୀନ ଶାସ୍ତ୍ର ଦେଖିବା, କ୍ଷେତ୍ର ନାହିଁ, ପ୍ରାଚୀନ ଶାସ୍ତ୍ର ଦେଖିବା, ସବୁଥିରେ ପୁରୁଷୋତ୍ତମ ଶବ୍ଦ ବ୍ୟବହାର ହେଇଛି। ଏବଂ ଏ କ୍ଷେତ୍ରର ନାଁ ମଧ୍ୟ ଏ ଠାକୁରଙ୍କ ନାଁ ପୁରୁଷୋତ୍ତମ, ଏ କ୍ଷେତ୍ରର ନାଁ ମଧ୍ୟ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣ ପଦ୍ମ ପୁରାଣ ଯେଉଁଥିରେ ସବୁ ଜଗନ୍ନାଥଙ୍କ କଥା ରହିଛି, ଡିଟେଲ ବିସ୍ତାର ଭାବରେ ଅଛି ସ୍କନ୍ଦ ପୁରାଣରେ, ବେଶୀ 60 ଅଧ୍ୟାୟ, ଆଉ କେଉଁଥିରେ 6 ଅଧ୍ୟାୟ, କେଉଁଥିରେ 15 ଅଧ୍ୟାୟ, କେଉଁଥିରେ 10 ଅଧ୍ୟାୟ, ଏଇଭଳି ଅଳ୍ପ ରହିଛି। 60 ଅଧ୍ୟାୟ ବ୍ୟାପକ ଭାବରେ ଡିଟେଲ ଟେକ୍ନିକ ଏକଦମ ପୂର୍ବରୁ ପର ପର୍ଯ୍ୟନ୍ତ ଏ କଳ୍ପ ତମାମ ଭିତରେ, ଏ କଳ୍ପ ତମାମରେ କଳ୍ପ ପ୍ରାରମ୍ଭରୁ ଜଗନ୍ନାଥଙ୍କ କଥା କଳ୍ପ ଶେଷ ପର୍ଯ୍ୟନ୍ତ ସ୍କନ୍ଦ ପୁରାଣ ସବୁ ବର୍ଣ୍ଣନା ଅଛି, ସବୁ ତକ ରହିଛି। ୟାଙ୍କର ନାଁ ପୁରୁଷୋତ୍ତମ, ୟାଙ୍କ କ୍ଷେତ୍ରର ନାଁ ମଧ୍ୟ ପୁରୁଷୋତ୍ତମ। ଏଇଟା କାହା ଗାଁ ହ ନା ପୁରୁଷୋତ୍ତମଙ୍କ ଗାଁ, ପୁରୁଷୋତ୍ତମ କ୍ଷେତ୍ର କହିଲେ, ଏବଂ ଜଗନ୍ନାଥଙ୍କ କଥା ଯେଉଁ ଅଂଶରେ ଅଛି ତା ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ। ଯେହେତୁ ୟାଙ୍କ ନାଁଟି ପୁରୁଷୋତ୍ତମ, ଆମର ବିଦ୍ୱାନ ମାନେ ପଣ୍ଡିତ ମାନେ ଯାଉ ଇଆଡ଼କୁ ଟାଣି ଆଣୁଛନ୍ତି, ଆଉ ଏଇଟା ଆଉ ୟାଙ୍କ ନାଁ ତ ପୁରୁଷୋତ୍ତମ ନାମ ସହିତ ସାମଞ୍ଜସ୍ୟ ମିଶି ଯାଉଛି, ଟାଣି ଆଣୁଛନ୍ତି। ଆଉ ବାସ୍ତବରେ ମଧ୍ୟ ତତ୍ତ୍ୱତଃ ବିଚାର କଲେ ଇଏ ହିଁ ପୁରୁଷୋତ୍ତମ। ଗୀତାରେ ଯେଉଁ କହିଲେ ପ୍ରକୃତିରେ ଏହା ମଧ୍ୟ ପୁରୁଷୋତ୍ତମ, ଅଯଥାରେ ଏତେଟା ବୁଝିକିରି ଜାଣିକିରି ସମସ୍ତେ ଟାଣି ଆଣୁଛନ୍ତି ସେମିତି କହି ହଉନି। ଯେଉଁ ଗୋଟେ ମୁଁ ଭାବ ରହୁଛି ମୋ ଠାକୁର ଆମ ଠାକୁର ଆମେ ଆକୁ ସବୁଠୁ ବଡ କରି ଥୋଇବୁ, ଏମିତି ଭାବନାଟା ରହେ, ସ୍ୱାଭାବିକ ଭାବନାଟା ସମସ୍ତଙ୍କର ରହେ, ସେଇ ଭାବନାର ବଶବର୍ତ୍ତୀ ହେଇକିରି ଲୋକେ ଆଣୁଛନ୍ତି। କିନ୍ତୁ ବାସ୍ତବରେ ମଧ୍ୟ ବିଚାର କଲେ ତତ୍ତ୍ୱତଃ ସିଦ୍ଧାନ୍ତତଃ ଇଏ ପୁରୁଷୋତ୍ତମ, କାହିଁକି ନା ୟାଙ୍କୁ ଶ୍ରୀକୃଷ୍ଣ ରୂପେ ଅଭିହିତ କରାହବାର ପ୍ରମାଣ ଆମେ ପାଉଛୁ। ଆଉ ଇଏ ଗୋଟିଏ ନୃସିଂହ ରୂପ ଦେଖେଇଥିଲେ ନିଜେ, ଜଗନ୍ନାଥ ନିଜେ ଗୋଟିଏ ନୃସିଂହ ରୂପ ଦେଖେଇଥିଲେ। ଏ ନୃସିଂହ ରୂପଟି କେତେବେଳେ ଦେଖେଇଥିଲେ, ଯେତେବେଳେ ସିଂହାସନରେ ବସେଇ ଦିଆଗଲା, ଯେତେବେଳେ ସିଂହାସନରେ ବସେଇ ଦିଆଗଲା, ବ୍ରହ୍ମା ଆସିଥିଲେ ତ ସିଂହାସନରେ ବସିବାକୁ, ଇଏ ତ ଆଗରୁ ଜନ୍ମ ହେଇଥିଲେ, ଜନ୍ମ ହେଇକିରି ଗୋଟେ ମନ୍ୱନ୍ତର କାଳ ରହିଲେ ଗୁଡ଼ିଜାହରଠି, ସେଇଟା ତାଙ୍କର ଜନ୍ମସ୍ଥାନ, ସେଇଠି ସୃଷ୍ଟି ହେଇଥିଲେ, ଦାରୁ ଆସି ଲାଗିଥିଲା, ଦାରୁ ସେଠିକି ନିଆଯାଇଥିଲା,
ସେ ଦାରୁକୁ ବସ୍ତ୍ର ବେଟନ କରି ଗୋପନରେ ରଖି ଦିଆଗଲା। 15 ଦିନ ପରେ ଆକାଶବାଣୀ ହେଲା, ଇନ୍ଦ୍ରଦମନ ଖୋଲ ଦେଖ କଣ ଖୋଜୁଥିଲ ପରା, ଦେଖ ତୁମେ ଖୋଜିବା ଜିନିଷ ପାଅ, ଦେଖ ସେ ଭିତରେ ଅଛି। ଇଏ ଖୋଲିକିରି ଦେଖିଲେ, ଯାହା ଦେଖିଲେ ଇ ମୂର୍ତ୍ତି ଥିଲେ, ଇ ମୂର୍ତ୍ତି ମାନଙ୍କର ତ ସେତେବେଳେ କିଛି ନା ହେଇନି, ସିଲେ ତ ଜନ୍ମ ହେଇଛନ୍ତି, ପଇସା ହେଲେ ତ ନାମକରଣ ହବ, ସେଲେ ତ ଜନ୍ମ ହେଇଛନ୍ତି 15 ଦିନ ଆଉ ନାମକରଣ କୋଠି ହେଇଛି, ନାମକରଣ ହେଇନି। ଯଦିଓ ନାମକରଣ ହେଇନି ଆମେ କଣ କହିବା, ଯାହାର ନାଁ ଦିଆ ହେଇନି କଣଟେ ହେଲା, ହେ ପୁଅଟିଏ ହେଲା କି ଝିଅଟିଏ ହେଲା, ଏମିତିରେ ଆମେ ସମ୍ବୋଧନ କରିବା, ଯାହା ପୂର୍ବ ସଙ୍କେତ ଅଛି ନାଇଁ କି। ନାଁ ତ ଦିଆ ହେଇନି ଆଉ କିଏ ଜନ୍ମ ହେଲା, ନା ପୁଅଟିଏ ଜନ୍ମ ହେଲା, କଣ ଜନ୍ମ ହେଲା, ପୁଅଟିଏ ଜନ୍ମ କି ଝିଅଟିଏ ଜନ୍ମ ହେଲା, ଏକଥା ଆମେ କହିଦେଉଛୁ। ପୁଅ ଝିଅ ଜ୍ଞାନ ସେ ତଳକୁ ଅଛି, ଏ ପିଲାଟିର ନା ରାମ କି ଗୋବିନ୍ଦ କି ଗୋପାଳ କଣ ଦିଆ ହବ, ସେଇଟା ହେଇନି, ଆରୋପିତ ହେଇନି, ଆରୋପିତ ହେଇନି। ସେତେବେଳେ ଇନ୍ଦ୍ରଦମନ କଣ ଦେଖିଲେ, ଭଗବାନ ଶଙ୍କର କଣ କହୁଛନ୍ତି, ଶିବ କହୁଛନ୍ତି, ଶିବ କହୁଛନ୍ତି, କଣ ଶିବ ନିରସନ୍ତି, କେତେବେଳେ ଶିବ ଯାହା କହିଥିଲେ କାର୍ତ୍ତିକେୟ ସ୍କନ୍ଦ ସେଟାକୁ ଶୁଣିଥିଲେ, ତାଙ୍କ ନା ସ୍କନ୍ଦ, କାର୍ତ୍ତିକେୟଙ୍କର ନା ସ୍କନ୍ଦ ତାଙ୍କୁ କୁହାଯାଏ, ସ୍କନ୍ଦ ଶୁଣିଥିଲେ। ଏକଦା ମନ୍ଦର ପର୍ବତରେ ଭଗବାନ ଶଙ୍କର ସପରିବାରେ ଆସିଥିଲେ, ମନ୍ଦର ପର୍ବତରେ ବାସ କରୁଥିଲେ। ମୁନିକୁ ସେମାନେ ଜାଣିଲେ ପ୍ରଭୁ କୈଳାସରୁ ଆସି ଶିବପୁରୀରୁ ଆସି ମନ୍ଦର ପର୍ବତରେ ଅଛନ୍ତି, ତାହେଲେ ଟିକେ ଦର୍ଶନ କରିବାକୁ ଯିବା। ଆସିକି ସେଠି ଦର୍ଶନ ବାସ କଲେ ଶିବ ପାର୍ବତୀଙ୍କି, ଏଠି ବସି କଥା କହୁ ସ୍କନ୍ଦଙ୍କୁ ଏଇ ଜଗନ୍ନାଥଙ୍କ କଥା ପଚାରିଦେଲେ, କିଏ ଜଣେ ଦୁଇ ଜଣ ପଚାରିଲେ ହେଲେ କେମିତି ନୀଳମାଧବ ବୋଲି ଥିଲେ ବର୍ତ୍ତମାନ ଜଗନ୍ନାଥ ରୂପରେ ଅଛନ୍ତି, ଆଉ ତାଙ୍କ ବିଷୟରେ କଣ ଆପଣ ଟିକେ ଆମକୁ ବୁଝେଇ କହୁନାହାନ୍ତି। ସ୍କନ୍ଦଙ୍କୁ ପଚାରିଲେ, ସ୍କନ୍ଦ କହିଲେ ଏଇଟା ତ ବଡ଼ ଗହିରିଆ କଥା, ଗହନ କଥା, ଆଉ ପିତା ଥରେ କହୁଥିଲେ ଭଗବାନ ଶିବଙ୍କ ମୁହଁରୁ ମୁଁ ଯାହା ଶୁଣିଛି ସେ କଥା କହୁଛି ବୋଲି ସ୍କନ୍ଦ କହିଲେ। ସ୍କନ୍ଦ ଯେଉଁ କଥାଟି କହିଲେ ସେଇଟା ଆମେ ଶୁଣିବାକୁ ପାଉଛେ। ସ୍କନ୍ଦ ଯେତେବେଳେ କହୁଥିଲେ ମନ୍ଦର ପର୍ବତରେ ବସି ଏକଥା, ସେତିକି ବେଳକୁ ସେଠି ଜୈମିନୀ ଋଷି ଥିଲେ, ଜୈମିନୀ ବ୍ୟାସଙ୍କର ଶିଷ୍ୟ, 4 ଜଣ ଶିଷ୍ୟ ବ୍ୟାସଙ୍କର, 4 ଜଣଙ୍କୁ 4 ଭାଗ କରିକି ବେଦକୁ ଦେଇଥିଲେ, ତା ପୂର୍ବରୁ ବେଦ ଗୋଟିଏ ଥିଲା, ବେଦକୁ 4 ଭାଗ କରି ଏମାନଙ୍କୁ ଦେଇଥିଲେ ଏ 4 ଜଣଙ୍କୁ। ତା ଭିତରୁ ଜଣେ ଜୈମିନୀ, ଜୈମିନୀ ଦୈବାତ ସେଠି ଥିଲେ, ସେ ଶୁଣିଥିଲେ। ବହୁତ କାଳ ପଳେଇଲା, ବହୁତ କାଳ ପଳେଇଲା, ନୈମିଷାରଣ୍ୟରେ ଆମର ଏ ଯେଉଁ ନୈମିଷାରଣ୍ୟ ଭାରତ ବର୍ଷରେ ଅଛି, ସେଇଠି ତ ସବୁ ମୁନି ଋଷିମାନଙ୍କର ଏକାଠି ହେବା ଜାଗା ନା, ସେଟା ଗୋଟେ ଘଞ୍ଚ ଅରଣ୍ୟ, ସେଠି ଫଳମୂଳ ଜଳ ବଡ଼ ସୁବିଧା, ଆଉ ସମତଳ ବେଶୀ ପର୍ବତ ନାହିଁ, ସମତଳ ଅଞ୍ଚଳ ବହୁତ ଅଛି, କିନ୍ତୁ ଘଞ୍ଚ ଅରଣ୍ୟ ଭାରତର ଠିକ ମଧ୍ୟରେ, ତେଣୁ ହିମାଳୟଠୁ କୁମାରିକା ପର୍ଯ୍ୟନ୍ତ, ପୂର୍ବାଞ୍ଚଳରୁ ପଶ୍ଚିମାଞ୍ଚଳରୁ ଚତୁର୍ଦିଗରୁ ମୁନି ଋଷିମାନେ ସେଠି ଆସିବା ପାଇଁ ଗୋଟେ ମଧ୍ୟବର୍ତ୍ତୀ ସ୍ଥାନ, ଏକଦମ ମଝାମଝି ନୈମିଷାରଣ୍ୟ, ତାର ଟିକିଏ ଉପରକୁ ତ କୁରୁକ୍ଷେତ୍ର, ଆଉ ସେଟା ମଧ୍ୟ ମଧ୍ୟବର୍ତ୍ତୀ ସ୍ଥାନ, ଯୋଉଟା ଦିଲ୍ଲୀ ବର୍ତ୍ତମାନ ହସ୍ତିନା ନିକଟବର୍ତ୍ତୀ, ଟିକେ ଦକ୍ଷିଣ କୁରୁକ୍ଷେତ୍ରର ପାଖାପାଖି ହେଉଛି, ଦକ୍ଷିଣାଞ୍ଚଳଟା ହେଉଛି ନୈମିଷାରଣ୍ୟ। ସେଇଠି ଥରେ ସମସ୍ତେ ଏକାଠି ମୁନି ଋଷିମାନେ କଣ ଗୋଟେ, ଆଗେ ମୁନି ଋଷିମାନେ ଏକତ୍ରିତ ହୁଅନ୍ତି,
ଯାଇକରି ଜଗତ ସମ୍ବନ୍ଧରେ ଆମର ସମାଜ ସମୟରେ ଭାରତ ବର୍ଷ ସମ୍ବନ୍ଧରେ ଆଳାପ ଆଲୋଚନା କରନ୍ତି, ବିଚାର କରନ୍ତି। ଆଉ ମଝି ମଝିରେ କେତେବେଳେ କିଛି ଅସୁବିଧା ହେଲେ ବସି ଏକାଠି ହଉଥିବେ, ତା ଛଡ଼ା ନିଜର ଧର୍ମାଚରଣ ପାଇଁ ମଧ୍ୟ ଆଉ କୌଣସି ବିଷୟବସ୍ତୁର ଆଳାପ ଆଲୋଚନା ବି ଆଧ୍ୟାତ୍ମିକ ତତ୍ତ୍ୱର ବିଶ୍ଳେଷଣ ଆଲୋଚନା ଚର୍ଚ୍ଚା ପାଇଁ ବୋଲି ମଧ୍ୟ ସେଠି ଏକାଠି ହୁଅନ୍ତି। ଥରେ ଆସିଥିଲେ, ସେଠି ତୀର୍ଥ ବର୍ଣ୍ଣନା କରୁଥିଲେ। ତୀର୍ଥ ବର୍ଣ୍ଣନା କରି ଗୋଟିଏ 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 ତୀର୍ଥ ସବୁ କହି କହି ଗଲେ, ଭାରତବର୍ଷରେ ଯେତେ ତୀର୍ଥ ଅଛି ସବୁ ଗୋଟିଏ ଗୋଟିଏ କରି କହିଲେ। କହୁ କହୁ ତା ଭିତରେ ଏ ବାଟେ ଆସିଲା ବେଳକୁ ତୀର୍ଥ ଗଣନା ଭିତରେ ଏଇ ପୁରୁଷୋତ୍ତମ କ୍ଷେତ୍ର ନାଁଟି କହିଥିଲେ। ଆଉ ସେଠି ଏତିକି କହିଦେଇଥିଲେ ଯେ ଗୋଟେ ମହାତୀର୍ଥ ହେ, ସେଟା ଗୋଟେ ଗୋପନୀୟ ତୀର୍ଥ, ସେ ତୀର୍ଥର ବେଶୀ ପୁରାଣ ମାନଙ୍କରେ ଚର୍ଚ୍ଚା ନାହିଁ। ଗୋପନୀୟତା ଯୋଗୁଁ ବସ୍ତୁଟା ଯେତେ ମୂଲ୍ୟବାନ ହୁଏ ତାକୁ ସେତିକି ଗୋପନ କରାଯାଏ। ଯାହାର ମୂଲ୍ୟ ଯେତେ ବେଶୀ ସେ ତାକୁ ସେତିକି ଯତ୍ନ ଜାଗ୍ରତ କରାଯାଏ, ଗୋପନ ରଖିବାକୁ ହୁଏ, କେହି ନ ଜାଣନ୍ତୁ ବୋଲି। ଏଣୁ ଗୋପନୀୟ କ୍ଷେତ୍ର ପ୍ରକୃତରେ ଆମର ଅନ୍ୟାନ୍ୟ ତୀର୍ଥଯାତ୍ରା ମାନଙ୍କରେ ମଧ୍ୟ ପୁରୀଟା କୋଉଠି ତୀର୍ଥ ରୂପେ ଗୃହୀତ ହେଇନି ତ, ଗୃହୀତ ହେଇନି କଣ ସେ କଥା ତ ଉଠିନି। ଆଉ ଭାରତ ବର୍ଷରେ ତୀର୍ଥ କହିଲେ ମହେନ୍ଦ୍ର ଗୋଟିଏ, ପ୍ରାଚୀନ ପୁରାଣ ମାନଙ୍କରେ ମହେନ୍ଦ୍ରଗିରି, ତାହା ହିଁ ତୀର୍ଥ ରୂପେ ଗଣିତ ହେଉଛି। ୟା ପୂର୍ବରୁ ବଳରାମ ଯାଇଛନ୍ତି ତୀର୍ଥ ଭ୍ରମଣରେ, ପରଶୁରାମ ଯାଇଛନ୍ତି ତୀର୍ଥ ଭ୍ରମଣରେ। ପରଶୁରାମ ଯେତେବେଳେ ମାଙ୍କର ମସ୍ତକ ଛିନ୍ନ କଲେ ସେ କୁଠାରଟା ତାଙ୍କ ହାତରେ ଲାଗି ରହିଲା, ପଡ଼ିଲାନି। ମାତୃହତ୍ୟା ଜନିତ ପାତକ ଯୋଗୁଁ ଏଟା ଲାଖି ରହିଲା ବୋଲି ତାଙ୍କ ପିତା ଜମଦଗ୍ନୀ କହିଲେ। ଜମଦଗ୍ନୀଙ୍କ ଆଦେଶରେ ସେ ମାଙ୍କର ମସ୍ତକ ଛେଦନ କଲେ, ଶିରଚ୍ଛେଦନ କଲେ। ଆଉ ସେ ମାତୃହତ୍ୟା ଜନିତ ପାପଟା ପରଶୁରାମଙ୍କର ହବାରୁ ସେ ପାପର ପ୍ରଭାବରେ ପରଶୁଟା ହାତରୁ ଛାଡ଼ିଲାନି, ଲାଗିକି ରହିଲା ସେଠି। ବଡ଼ ବ୍ୟସ୍ତ ହେଲେ ପରଶୁରାମ, ପିତାଙ୍କୁ ପଚାରିଲେ କଣ ନା ପାତକ ହେଇଗଲା ତ, ମାତୃହତ୍ୟାଟା ଗୋଟେ ଘୋର ପାତକ, ପରଶୁଟା ଖସୁନି, କଣ କରିବି ନା ଦେଖ ପାପ କ୍ଷୟ କରେ ତୀର୍ଥ, ତୀର୍ଥମାନେ ପାପ କ୍ଷୟ କରନ୍ତି ମନୁଷ୍ୟର, ଏଇଥିପାଇଁ ଲୋକେ ତୀର୍ଥଯାତ୍ରା କରନ୍ତି। ତୀର୍ଥ ସ୍ନାନ ଦାନ ବ୍ରତ ଉପବାସ ପୂଜା ଅର୍ଚ୍ଚନା ତୀର୍ଥକୁ କରନ୍ତି, ଏଟା ଅତ୍ୟାବଧି ଅଛି, କଳିର ପ୍ରଭାବରେ ଟିକେ କମି କମି ଯାଉଛି। ଆମେ ଯେତେ ପର୍ଯ୍ୟଟନ ପ୍ରିୟ ହେଇଛେ, ତୀର୍ଥ ପ୍ରିୟ ଆଉ ହେଇପାରୁନାହିଁ, କାଳକ୍ରମେ ସେଟା କମି ଆସୁଛି। ପୁରୁଣା କାଳିଆ ଲୋକ କିଛି ଅଛନ୍ତି ବୋଲି ଟିକେ ତୀର୍ଥ ଯାଉଛନ୍ତି, ଯିଏ ବି ତୀର୍ଥ ଯାଉଛନ୍ତି ମଉଜ ଦେଖିବାକୁ ବୁଲିବାକୁ ଯାଉଛନ୍ତି, ପାପ କ୍ଷାଳନ ହବ, ମୋର ପୁଣ୍ୟ ହବ, ଆଉ ମୁଁ ତୀର୍ଥ ସ୍ନାନର ସୌଭାଗ୍ୟ ପାଇବି, ଏ ଉଦ୍ଦେଶ୍ୟରେ କେହି ଯାଉନାହାନ୍ତି, ଅଧିକାଂଶ ଯାଉନାହାନ୍ତି, ବୁଲି ଯାଉଛନ୍ତି। ଏଇଭଳିଆ ତୀର୍ଥ ତ ଧୀରେ ଧୀରେ କମି ଆସୁଛି, କିନ୍ତୁ ତୀର୍ଥର କାର୍ଯ୍ୟ ହେଲା ପାତକୀର ପାତକ କିଛି ଅଂଶରେ ନିଜ ମହିମା ଉତ୍ତେଜ ପ୍ରଭାବ ଅନୁସାରେ କିଛି ଅଂଶ ସେ କ୍ଷାଳନ କରିଦେବେ। ତେଣୁ ସମଗ୍ର ତୀର୍ଥ ତମେ ବୁଲି ଆସ, ସବୁ ତୀର୍ଥରେ ଟିକେ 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 କ୍ଷୟ ହେଇଯିବ, ପୂର୍ଣ୍ଣ ପାତକ କ୍ଷୟ ହେଇଯିବ, ବା କୌଣସି ଗୋଟେ ମହାନ ତୀର୍ଥର ମହାପ୍ରଭାବରେ ଏଇଟା ଛାଡ଼ିଯିବ କୋଠାଟା ତମ ହାତରୁ। ପରଶୁରାମ ଯାଇକରି ତୀର୍ଥ ଭ୍ରମଣ କଲେ, ପରଶୁରାମ ଯାଇକରି ତୀର୍ଥ ଭ୍ରମଣ କରି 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 ଭାରତ ବର୍ଷ ଆକ ବୁଲି ବୁଲି ଯାଇ ପହଞ୍ଚିଲେ ସବୁ ତୀର୍ଥ ସାରିକରି ହିମାଳୟର ଅପର ପାର୍ଶ୍ୱରେ। ସେଠି ତୀର୍ଥ ଫୀର୍ଥ କିଛି ନାହିଁ, ଗୋଟେ ଜାଗାରେ ଏମିତି ପଳେଇ ଯାଉଛନ୍ତି, ଥକେ ଖସି ପଡ଼ିଲା ହାତରୁ ଆପେ କୁଠାରଟା। ସେଠୁ ପରଶୁରାମ ସ୍ତବ୍ଧ ହେଲେ, କହିଲେ ହେ ମହାନ, କିଏ ମହାତୀର୍ଥ ଏଠି କୋଉଠି ଅଛ, ତୁମ ପ୍ରଭାବରେ ଏ ମହାପାତକ ମୋର କ୍ଷୟ ହେଲା, ମୁଁ ତ କାହିଁକି କୋଉଠି ଦେଖିବାକୁ ପାଉନି। ପ୍ରାୟ ସହ ତୀର୍ଥ ଗୁଡିକ ଜଳ ରୂପରେ ରହନ୍ତି, ତୀର୍ଥମାନେ ଜଳ ରୂପରେ ରହନ୍ତି, ଧୌତ ହେଇଗଲେ ଧୋଇ ହେଇଯାନ୍ତି, ସେଠି ସ୍ନାନ କରିଦେଲେ
ପାତକ ଛାଡ଼ିଲା, କିନ୍ତୁ ପାଣିରେ ମଇଳା ଛାଡ଼େ ତ, ତେଣୁ ଜଳ ରୂପରେ ରହୁଛି। ମୁଁ ତ କୋଉଠି ସେ ଦେଖିବାକୁ ପାଉନି, ଆପଣ କିଏ କୋଉଠି ଅଛନ୍ତି ଏ ପାଖରେ, ଆପଣଙ୍କ ନିକଟବର୍ତ୍ତୀ ହବାରୁ ମୁଁ ସେ ଗୋଟେ ଶବ୍ଦ ଶୁଭିଲା ଗିରି ଶୃଙ୍ଗରୁ, ନିକଟବର୍ତ୍ତୀ ଗିରିର ଚୂଡାରୁ ଗୋଟେ ଶୃଙ୍ଗ ଶୁଭିଲା। ହେ ମହର୍ଷି ପରଶୁରାମ, ମୁଁ ହଉଛି ବ୍ରହ୍ମପୁତ୍ର, ବ୍ରହ୍ମାଙ୍କର ପୁତ୍ର ମୁଁ, ମୋ ନାଁ ବ୍ରହ୍ମପୁତ୍ର, ବ୍ରହ୍ମାଙ୍କର ପୁଅ ବୋଲି ମତେ ବ୍ରହ୍ମପୁତ୍ର ବୋଲି କହନ୍ତି। କୌଣସି କାରଣରୁ ଗୋଟେ ଲମ୍ବା କଥା ଅଛି, ମୋ ଉପରେ ଗୋଟେ ଅଭିଶାପ ହେଇଗଲା, ସେ ଅଭିଶାପ ହେଇଯିବାରୁ ଏ ଶୃଙ୍ଗରେ ମୁଁ ଲୁଚିକିରି ରହିଛି, ଲୀନ ହେଇକିରି ରହିଛି, ଏ ଭିତରୁ ବାହାରି ପାରୁନି। ଆପଣ ଶକ୍ତିଶାଳୀ ଋଷି, ଆପଣଙ୍କର ମହିମା ଅଛି, ଆପଣ ମହତ ପୁରୁଷ ମୁଁ ଜାଣୁଛି, ମୋ ନିକଟବର୍ତ୍ତୀ ହେବାରୁ ମୋର ପ୍ରଭାବରେ ଆପଣଙ୍କର ପାତକ ସମ୍ପୂର୍ଣ୍ଣ କ୍ଷୟ ହେଇଗଲା, ତେଣୁ କୁଠାର ଖସି ପଡ଼ିଲା, ଆପଣ ଏଇ ଗିରିଶୃଙ୍ଗର ଚୂଡାକୁ ଛେଦନ କରିଦିଅନ୍ତୁ ନିଜ କୁଠାରରେ, ପରଶୁରାମ ତ ନିଜ ପରଶୁରେ ଛେଦନ କରିଦିଅନ୍ତୁ, ମୁଁ ବାହାରକୁ ବାହାରି ଆସିବି, ଆଉ ମୋର ଅଭିଶାପ ମୋଚନ ଏଇଥିରେ ହବ, କୌଣସି ଋଷି ଜଣେ ତମେ ଏଇ ସୃଙ୍ଗକୁ କ୍ଷୟ କରି ହବ ବୋଲି କଥା ମୁଁ ପାଇଛି। ଆପଣ ସେଇଭଳିଆ ମହାନ ପୁରୁଷ, ବ୍ରହ୍ମପୁତ୍ର ଜଳ ଆକାରରେ ସେ ବାହାରିଗଲେ, ପୁଷ୍କରିଣୀ ହେଲେ ମାନେ ନଦୀ ରୂପରେ ବହିଗଲେ, ହିମାଳୟର ଅପର ପାର୍ଶ୍ୱରେ ଯାଇ ଗିରିବର୍ତ୍ତ ଭିତରେ ପାସ୍ କରିକି ସନ୍ଧ୍ୟାରେ ଦୀରା ପାହାଡ଼ ସନ୍ଧ୍ୟାରେ ଏମିତି ବୁଲି ବୁଲି ପାସ୍ କରି ସେ ଯାଇକିରି କୋଉଠି ପାକିସ୍ତାନ ଭିତରେ ଯାଇଯାଇଛନ୍ତି, ବର୍ତ୍ତମାନ ଯୋଉଟା ପାକିସ୍ତାନ, ବର୍ତ୍ତମାନ ଯୋଉଟା ପାକିସ୍ତାନ, ଆଗେ ତ ଭାରତ ବର୍ଷ ଥିଲା ନା, ଏ ତ କାଲିର କଥା, ଦୁଇ ଭାଗ ହେଇଛି 47 ମସିହାରେ ଆମେ ଜନ୍ମ ହେବା ପରେ ଦୁଇ ଭାଗ ହେଇଛି। ତ ଅନେକ ତୀର୍ଥ ଏଭଳିଆ ଆମର ଦେବୀପୀଠ ଗୁଡା ତ ବହୁତ ବାହାରେ ଅଛି, ଆଫଗାନିସ୍ତାନରେ ବି ଦେବୀପୀଠ ଅଛି ଆମର 51 ଦେବୀପୀଠରୁ, ଯାହା ହଉ ତ ନେପାଳରେ ଅଛି, ଏ ସବୁଗୁଡ଼ିକ ଭାରତ ବର୍ଷ ଥିଲା, ଅଖଣ୍ଡ ଭାରତ ବର୍ଷ ଥିଲା, ଯୋଉ ଲୋକ ଅଖଣ୍ଡ ଅଖଣ୍ଡ ଶଙ୍କରାଚାର୍ଯ୍ୟ କରୁଛନ୍ତି, ତାପରେ ହେଇଯାଇଛି ବ୍ରହ୍ମପୁତ୍ର ଚାଲିଛି। ସେତିକି ବେଳେ ପରଶୁରାମ କୁ ତୀର୍ଥରକୁ ଗଲେ, ସେ ତୀର୍ଥରେ କୁ ଦେବତା ଅଛନ୍ତି, ତାର ମହିମା କେତେ, ସେଠିକାର ମନ୍ତ୍ରତନ୍ତ୍ର ଉପାସନା ପଦ୍ଧତି କ'ଣ, ତାପରେ ସେଠୁ ସାରିକିରି ଆଉ କୁ ତୀର୍ଥକୁ ଗଲେ ସେ ତୀର୍ଥର କଥା, ତାପରେ କୁ ତୀର୍ଥ ବୋଲେ ପୁରା ଭାରତ ବର୍ଷର ଅଛି ଗୋଟିଏ। ଆଉ ବଳରାମ ତୀର୍ଥ ଭ୍ରମଣରେ ଯାଇଥିଲେ, ତାଙ୍କ ତୀର୍ଥ ଭ୍ରମଣଟା ମଧ୍ୟ ସାରା ଭାରତ ପାର ହେଇ ଏପଟେ ଗଲେ ସେପଟେ ଆସିଲେ, ଆଉ ବାକି କେଉଁଥରେ ଥିବ ପୁରାଣ ମାନଙ୍କରେ ଏତେ ଡିଟେଲ ଆଉ କେଉଁଠି ମୁଁ ଦେଖିବାକୁ ପାଇନି। ତୀର୍ଥଯାତ୍ରା ବିଭିନ୍ନ ସ୍ଥାନରେ ତୀର୍ଥ ବର୍ଣ୍ଣନା ଅଛି, ଏଠି ସବୁତକ ତୀର୍ଥ ଲାଇନ ୱାଇଜ, ଏଠୁ ସେଠି ଗଲେ ତାପରେ ତା ପାଖକୁ ଗଲେ ତାପରେ ତା ପାଖକୁ ଗଲେ ତା ପଡ଼ିଶା ତା ପଡ଼ିଶା ତା ପଡ଼ିଶା, ଏଇ କ୍ରମରେ ଏଇ ସାହିରେ ଯାଇ ସେଇ ସାହିରେ ଫେରିଲେ, ଏଇଭଳିଆ ତୀର୍ଥ ଗୁଡିକ ବର୍ଣ୍ଣନା ହେଇଛି। ତା ଭିତରେ ପୁରୀ ନାହିଁ, ତା ଭିତରେ ପୁରୀ ନାହିଁ, ଓଡ଼ିଶା ଭିତରେ ଦ୍ୱିତୀୟ ତୀର୍ଥ ଭ୍ରମଣରେ ମହେନ୍ଦ୍ରଗିରି ଅଛି। ଯାହା ହଉ ତ ଇଏ ତୀର୍ଥ ଗୋପନୀୟ ଥିଲା, କାହିଁକି ଏଟା ମାନବ ଲୋକରେ ପ୍ରଥମ ପରାର୍ଦ୍ଧଟା କେହି ଜାଣିନଥିଲେ, ଯିଏ ବା ଜାଣିଥିଲେ କୌଣସି କାରଣ ସେ ବୁଝିଥିଲେ ଏଟା ଗୋପନ, ଏହାକୁ ପ୍ରକାଶ କରାହବ ନାହିଁ। ବ୍ରହ୍ମାଙ୍କ ଆୟୁଷର 50 ପଳେଇଲା, ବ୍ରହ୍ମାଙ୍କ ଆୟୁଷ 100 50 ପଳେଇଲା, କେହି ଜାଣିନାହାନ୍ତି, ଦେବତାମାନେ ଆସି ପୂଜା କରୁଥିଲେ, ପ୍ରଭୁଙ୍କର ଇଚ୍ଛା ବଳବାନ ପ୍ରଥମେ ବ୍ରହ୍ମା ଦେଖିଲେ ଏ ସ୍ଥାନକୁ, ତାପରେ ଜନ୍ମ ଦେଖିଲେ, ତାପରେ ବିଦ୍ୟାପତି ଦେଖିଲେ, ନହେଲେ କେହି ଜାଣିନଥିଲେ ଏଠି ଗୋଟେ ଏଭଳିଆ ଠାକୁର ଅଛନ୍ତି, ଏଭଳିଆ ସ୍ଥାନ ଅଛି ବୋଲି। ତା ପୂର୍ବରୁ ମାର୍କଣ୍ଡେ ଋଷି ଆସିଥିଲେ, ସେ ତ ରହିଗଲେ ଏଠି, ଆଉ ଗଲେ ନିଅ, ଆଉ ଯେତେକ ଆମେ ସବୁ ଆଶ୍ରମ ଦେଖୁଛେ ମୁନି ଋଷିମାନଙ୍କର ଆଶ୍ରମ ଆମର କ୍ଷେତ୍ରରେ
ନାଇଁ କି? ସେ ପଣ୍ଡୁ ଆଶ୍ରମ, ସେ ଅମୁକ ଆଶ୍ରମ, ସମୁକ ଆଶ୍ରମ, କେତେ ଗୁଡ଼ିଏ ଆଶ୍ରମ ନାଇଁ କି? ଏସବୁ ଆଶ୍ରମ ଗୁଡାକ ଜଗନ୍ନାଥ ପ୍ରତିଷ୍ଠା ବେଳକୁ ଆସିଥିଲେ ଏ ଋଷିମାନେ, ତା ପୂର୍ବରୁ ଆସିନଥିଲେ। ତା ପୂର୍ବରୁ ଆସିଥିଲେ କେବଳ ମାର୍କଣ୍ଡେ। ମାର୍କଣ୍ଡେ ଆସିଲେ ଯେ କହିଲେ ଏ କ୍ଷେତ୍ର ଛାଡ଼ିକି ଆଉ କୁଆଡ଼େ ଯିବିନି, ଇଏ ତ ବୈକୁଣ୍ଠ ଆଉ କୁଆଡ଼େ ଯିବି। ଗାତୁଟିଏ ଖୋଳି ସେ କୋଷ୍ଟର ଏଠି ମିଳିଲା, କୋରଡ ମିଳିଲାନି, ପଥର କୋରଡ ତାଙ୍କର ଅଭେଜ ପଥର କୋରଡ ରହିଲା। ଗାତୁଟିଏ ଖୋଳିକରି ସେ ଗର୍ତ୍ତ କୋରଡ ଭିତରେ ଜୀବନ ବିତେଇଲେ। ଆଉ ତାଙ୍କ ଇଷ୍ଟଦେବତା ଶିବଙ୍କୁ ସେ, ତେଣୁ ମାର୍କଣ୍ଡ ଗୋଟେ ଗାତ ଭିତରେ ବର୍ତ୍ତମାନ ଅଛନ୍ତି। ମାର୍କଣ୍ଡ ପୁଷ୍କରିଣୀ ବହୁତ ତଳେ ନା ଖାଲରେ, ହେଉ ଏବଂ ତାରି ଭିତରେ ସେ ଖାଲ ଭିତରେ ତାଙ୍କ ଠାକୁର ଅଛନ୍ତି ମାର୍କଣ୍ଡେଶ୍ୱର। ଆଉ ବାକି ଯାହା ସେଠି ଗଠନ ସେଟା ପରବର୍ତ୍ତୀ କାଳର। ଏହି ପ୍ରକାର ଭାବରେ ଲୁଚିକିରି ଏଠି ସେତେବେଳେ ତାଙ୍କ ନାଁ ଥିଲା ନୀଳମାଧବ। ଲୁଚିକିରି ବ୍ରହ୍ମାଙ୍କ ଆୟୁଷର ଅଧୁଟେ ବିତେଇ ଦେଲେ, ଏଠି ଖାଲି ଆନନ୍ଦରେ ଥାନ୍ତି ଆଉ କିଛି ନାହିଁ। କି ଆନନ୍ଦ ଏଠି ପାଉଥିଲେ କେଜାଣି, ଏ ନିର୍ଜନ ସ୍ଥାନରେ ସେ କି ଆନନ୍ଦ ପାଉଥିଲେ। ପ୍ରଭୁ ରାମ ସୀତାଙ୍କୁ ସାଙ୍ଗରେ ନେଇ 14 ବର୍ଷ ଅରଣ୍ୟକୁ ପଳେଇଲେ, କିଏ କଣ କାରଣ କହନ୍ତୁ, ତାର କଣ କାରଣ, କାରଣ କିନ୍ତୁ ଆଧ୍ୟାତ୍ମିକ କାରଣ ହଉଛି ପ୍ରଭୁ ଚାହୁଁଛନ୍ତି ସୀତାଙ୍କୁ ବିବାହ କଲେ ନିର୍ଜନରେ କିଛି ସମୟ କାଳାତିପାତ କରିବେ। ଯେମିତି ଆମେ ହନିମୁନ୍ କରିବାକୁ ପଳାଉଛୁ ଦାର୍ଜିଲିଂ, ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ସେୟା, ପ୍ରଭୁ ଶ୍ରୀରାମଙ୍କର ସେୟା, ଲକ୍ଷ୍ମୀନାରାୟଣ ନୀଳମାଧବ ଆଉ ସାକ୍ଷାତ ଲକ୍ଷ୍ମୀ ଏଠି ନିର୍ଜନରେ ସମସ୍ତଙ୍କ ଅଗୋଚରରେ ସେ ତାଙ୍କର ଲୀଳାବିଳାସ କରୁଥିଲେ, ନିର୍ଜନରେ ରଖିକି ପରସ୍ପରକୁ ଉପଭୋଗ କରୁଥିଲେ ଭଗବାନ ଭଗବତୀ। ଏଇଭଳିଆ ଆମେ ଆଧ୍ୟାତ୍ମିକ କାରଣ ଏଇଟା ଆମେ ନିର୍ଣ୍ଣୟ କରୁଛୁ, ତେଣୁ କେହି ଜାଣିନଥିଲେ। ଏଇ ହିସାବରେ ପଳେଇଲା କେତେ ବର୍ଷ, 432 କୋଟି ଗୁଣନ 2 ଗୁଣନ 360 ଗୁଣନ 50 ହେଲେ ଯେତିକି ହେଲା ସେତିକି ବର୍ଷ ଆମ ବର୍ଷ ହିସାବରେ। 432 କୋଟି ଗୁଣନ 2 864 କୋଟି ଗୁଣନ 360 ଗୁଣନ 50 ଏତିକି ବର୍ଷ ବିତିଗଲା। ଏତିକି ବର୍ଷ ବିତିଗଲା ପରେ ଏତିକି ବର୍ଷ ତମାମ ତାଙ୍କ ନାଁ ଥିଲା ନୀଳମାଧବ, ତାପରେ ନାଁ ହେଲା ଜଗନ୍ନାଥ, ତାପରେ ଜଗନ୍ନାଥ। ତେଣୁ ଏ କ୍ଷେତ୍ର ଥିଲା ଅତ୍ୟନ୍ତ ଗୋପନ, ଶାସ୍ତ୍ରରେ ମଧ୍ୟ କେହି ମନ୍ଦିର ଛୁଆ ପ୍ରକାଶ କରିବାକୁ ଚାହୁଁନଥିଲେ, ପ୍ରଭୁ ଗୋପନରେ ଅଛନ୍ତି ଥାନ୍ତୁ, କୌଣସି ଜାଗାରେ ପ୍ରଭୃତି ଶାସ୍ତ୍ର ଦେଖା ମିଳିବନି। ଯେତେବେଳେ ଇନ୍ଦ୍ରଦୁମ୍ନ ଆସିଲେ ସେତିକିବେଳେ ପ୍ରକାଶ ହେଲେ, ଯାହା ହଉ ଯେତେବେଳେ ପ୍ରକାଶ ହେଲେ ରୂପ ବଦଳେଇକିରି ପ୍ରକାଶ ହେଲେ, ନୀଳମାଧବରୁ ଏ ମୂର୍ତ୍ତି ଗ୍ରହଣ କଲେ। ଏ ମୂର୍ତ୍ତି କଣ କିମ୍ବତ କିମ୍ବାଙ୍କର ଆମେ ତାର ତେର କିଛି ପାଇବାନି। ଇଏ ଆମେ ଯୋଉଟାକୁ ଆଲୋଚନା କରୁଛେ ବର୍ତ୍ତମାନ, ଅନାଦିମତ ପରମ ବ୍ରହ୍ମ ନ ସତ୍ୟ ନାଶ ଉଚ୍ଚତେ, ଠିକ ଏଇଭଳିଆ ଦୁର୍ବୋଧ୍ୟ ତତ୍ତ୍ୱ ଏ ତତ୍ତ୍ୱ, ଠିକ ଦୁର୍ବୋଧ୍ୟ ତତ୍ତ୍ୱ ୟାରି ଭଳିଆ ଅବୁଝା ବସ୍ତୁ, ଇଏ କଣ କିଛି ବୁଝି ହଉନି। କିନ୍ତୁ କେହି ଆକୁ କହୁନାହାନ୍ତି ଯେ ଏଇଟା ଠାକୁର ନୁହେଁ, ଏଇଟା ହିଁ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ବୋଲି କହୁଛନ୍ତି। କଣ ସେ ଅନୁଭବ କରୁଛନ୍ତି କେଜାଣି, ଯେମିତି କହୁଛନ୍ତି ଏଟା ମତ ପରମ ବ୍ରହ୍ମ, ଏଇଟା ଭଗବାନ, ଏଭଳିଆ ବୈକୁଣ୍ଠ, ଏଇଟାକୁ ସେମାନେ କଣ ଅନୁଭବ କରୁଛନ୍ତି ସେ କହୁଛନ୍ତି, ଆମେ ତ କିଛି ଜାଣୁନେ, ସେମିତି ଜଗନ୍ନାଥଙ୍କୁ ଆମେ ଜାଣୁନେ। ଯାହା ହଉ ଏତିକି କିନ୍ତୁ ଆମେ ଟେର ପାଉଛୁ ଯେ ଯେତେବେଳେ ଇନ୍ଦ୍ରଦମନ ଆକାଶବାଣୀ ଶୁଣିଲେ କି ତୁମେ ଖୋଜୁଥିବା ଠାକୁର ମିଳିଗଲେ, ଯ ଖୋଲ ଯାଇ ଖୋଲି ଦେଇକି ଯେତେବେଳେ ଦେଖିଲେ, କଣ ଦେଖିଲେ ହୁଏ ଇନ୍ଦ୍ରଦମନ, ସେ ନିଜେ କହୁନାହାନ୍ତି, ଇନ୍ଦ୍ରଦମନ କହୁନାହାନ୍ତି, ମହର୍ଷି କହୁଛନ୍ତି, ଶାସ୍ତ୍ର କହୁଛନ୍ତି। ଇନ୍ଦ୍ରଦମନ କଣ ଦେଖିଲେ ନା, ରାମଂ କୃଷ୍ଣଂ ସୁଭଦ୍ରଂ ଚ ବାସୁଦେବ ସୁଦର୍ଶନ, ରାମଂ କୃଷ୍ଣଂ ସୁଭଦ୍ରଂ। ରାମଙ୍କୁ ଦେଖିଲେ, କୃଷ୍ଣଙ୍କୁ ଦେଖିଲେ, ସେ ଦୁଇ ଭାଇଙ୍କର ଭଉଣୀ ସୁଭଦ୍ରାଙ୍କୁ ଦେଖିଲେ,
ଆଉ ବୈକୁଣ୍ଠର ନାରାୟଣ ବାସୁଦେବ, ନାରାୟଣ ତ ନୁହନ୍ତି ବାସୁଦେବ, ନାରାୟଣ ତତ୍ତ୍ୱ ବାସୁଦେବ ତତ୍ତ୍ୱ ଆମେ ବହୁଦିନ ଧରି ଆଲୋଚନା କରିଛେ। ଯେତେବେଳେ ଜଗତ ସୃଷ୍ଟି କରିବା ଇଚ୍ଛାରେ ବୈକୁଣ୍ଠପତି ନାହାନ୍ତି ସେତେବେଳେ ତାଙ୍କ ନାଁ ନାରାୟଣ। ଯେତେବେଳେ ସେ ଇଚ୍ଛା କଲେ ଏକ ହୋମ ବହୁ ସମ୍ପ୍ରଜାଏ ମୁଁ ବ୍ରହ୍ମାଣ୍ଡ ନିର୍ମାଣ କରିବି ସେତେବେଳେ ତାଙ୍କ ନାଁ ବାସୁଦେବ। ଗୋଟେ ଲୋକ, ଗୋଟେ ଲୋକ ଯେତେବେଳେ ଲୋକଟି ରୋଷେଇ କରିବା ଗୁଣ ତାର ଅଛି, ଯେତେବେଳେ ସେ ତାର ଘରେ ବସିଛି ସେତେବେଳେ ତା ନାଁ କ'ଣ ଗୋଟେ ଅମକ ଭାଇ ନାଁ। ଯେତେବେଳେ ସେ ରୋଷେଇ ଘରୁ ବସି ରୋଷେଇ ଆରମ୍ଭ କରିବା କଣ୍ଟା ଭିଡ଼ିଲା ସେତେବେଳେ ତା ନାଁ ହେଇଗଲା ରୋଷେଇଆ। କ'ଣ ବୁଝିପାରିଲେ ନା? ଏ କ'ଣ ରୋଷେଇଆ କ'ଣ ମାଗିବ ତାକୁ ଦେଖି ଥରେ ଯାହା ଚାହିଁବ ସେ ଦେଇଦେବ ତାକୁ, ରୋଷେଇଆ ହେଇଗଲା ତା ନାଁ। ଆଉ ସେ ଅମକ ଭାଇନା ହେଇଥିଲେ ନାହିଁ, ଯେମିତି ବଦଳି ଯାଉଛି। ସୃଷ୍ଟି ନିର୍ମାଣ କରିବାକୁ ଇଚ୍ଛୁକ ହୁଅନ୍ତେ ତାଙ୍କ ନାଁ ବାସୁଦେବ। ସେଇ ଲୋକଟି ଯେତେବେଳେ କିଛି କାମ ନାହିଁ ତାର ସେ ଚୁପି ହେଇ ବସିଛି ତା ଘରେ ସେତେବେଳେ ତାଙ୍କ ନାଁ ନାରାୟଣ। ସେ ବାସୁଦେବ ହେଉଛନ୍ତି ସୁଦର୍ଶନ। ୟାଙ୍କୁ ପ୍ରଭବିଷ୍ଣୁ କୁହାଯାଏ, ୟାଙ୍କ ନାଁ ହେଉଛି ପ୍ରଭବିଷ୍ଣୁ। ଆମର ଆସିବ ଏଥର ପ୍ରଭବିଷ୍ଣୁ ବୋଲି, ପ୍ରଭବିଷ୍ଣୁ ପ୍ରଭବ ସୃଷ୍ଟି କରିବାକୁ ଇଚ୍ଛା ଇଚ୍ଛୁକ, ଏଇ ଇଚ୍ଛା ଯୁକ୍ତ। ମଞ୍ଜିଟା ବଢ଼ିଥିଲା ବଢ଼ିଥିଲା, ପାଣିରେ ପଡ଼ି ଫୁଲିଗଲା ପରେ ସେ ଚାହୁଁଛି ମୁଁ ଗଜା ହେଇଯିବି, ମୁଁ ଗଜା ହେଇଯିବି। ଏତିକି ପ୍ରଭେଦ। ଯାହା ହଉ, ଇଏ ଚାରି ଜଣଙ୍କୁ ଦେଖିଲେ। ଅତଏବ ଏଇ ଆଦିଥିରୁ ଆଉ ଅନେକ ପ୍ରମାଣ ଅଛି। ଶଙ୍କରାଚାର୍ଯ୍ୟ ଯୋଉ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କ କଥା କହିଲେ, ଟିକେ ରହିଗଲା କଥା, ଜୈମିନୀ ଋଷି ଥିଲେ, ସେଇଠି ଶୁଣିଥିଲେ ସ୍କନ୍ଦଙ୍କ ମୁହଁରୁ ନୈମିଷାରଣ୍ୟରେ ମୁନି ଋଷିମାନେ ତଳେ ଏକାଠି ହେଲେ, ଦଳେ ମୁନି ଋଷି ତାଙ୍କୁ ତୀର୍ଥ କଥା ପଚାରିଲେ, ସେ ତୀର୍ଥ କଥା କହୁ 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 ପୁରୁଷୋତ୍ତମ କ୍ଷେତ୍ର କଥା ପଡ଼ିଲା। ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ର କଥା ତାଙ୍କ ମନରେ ଥିଲା, ପରେ ଯେତେବେଳେ ସବୁ ସରିଗଲା କଥା ହେଲେ, ଆଜ୍ଞା ଆପଣ ଯୋଉ ତୀର୍ଥଯାତ୍ରା ବର୍ଣ୍ଣନା କରୁଥିଲେ ସେତେବେଳେ ପୁରୁଷୋତ୍ତମ କ୍ଷେତ୍ର ବୋଲିକିରି ଗୋଟେ କ୍ଷେତ୍ର, ମହାତୀର୍ଥ ଆଉ ଗୋପନୀୟ ତୀର୍ଥ ପରମ ମହିମାମାନ ତୀର୍ଥ ବୋଲି ଆପଣ କହିଲେ, ସେଟା ଗୋପନ ରହିଛି ଅନ୍ୟ ପୁରାଣରେ ନାହିଁ, ଆଉ ସେ ତୀର୍ଥ ବିଷୟରେ ଟିକେ କହୁନାହାନ୍ତି। ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ଦାରୁଣ ଯତ୍ରାସ୍ତେ ଦାରବତନୁ ଶ୍ରୀ ସ ମାନୁଷ ଲୀଳୟା। ସେଠି ଭଗବାନ ଦାରୁ ଶରୀର ଧରି ବସିଛନ୍ତି, ଶ୍ରୀ ସ ଭଗବାନ ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀକାନ୍ତ ଲକ୍ଷ୍ମୀପତି ଭଗବାନ ନାରାୟଣ ସେଠି ବସିଛନ୍ତି। କ'ଣ ଧରି? ଦାରୁ ଦେହ ଧରି ବସିଛନ୍ତି, କିନ୍ତୁ ମଣିଷ ଭଳିଆ ଲୀଳା କରୁଛନ୍ତି, ମଣିଷ ଭଳିଆ ଲୀଳା କରୁଛନ୍ତି। ମଣିଷର ଯୋଉ ଲୀଳା ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ, ରୋଗ ବ୍ୟାଧି ପର୍ଯ୍ୟନ୍ତ ସେ ଲୀଳା କରୁଛନ୍ତି, ସେଇ କଥା ଟିକେ କହନ୍ତୁ। ସେଇଠୁ ଜୈମିନୀ ଆରମ୍ଭ କଲେ, ଯାହା ସ୍କନ୍ଦଙ୍କ ମୁହଁରୁ ଶୁଣିଥିଲେ, ସ୍କନ୍ଦ ଶିବଙ୍କଠୁ ଶୁଣିଥିଲେ। ଏମାନେ ସମସ୍ତେ ଶ୍ରୀକୃଷ୍ଣ ରୂପେ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହଣ କରିଛନ୍ତି। କୃଷ୍ଣ ଯେଉଁ ତତ୍ତ୍ୱ, ଜଗନ୍ନାଥ ସେଇ ତତ୍ତ୍ୱ, ସେ ପୁରୁଷୋତ୍ତମ, ଇଏ ମଧ୍ୟ ପୁରୁଷୋତ୍ତମ। ଏଠି ଭଗବାନ କହୁଛନ୍ତି ମୁଁ ପୁରୁଷୋତ୍ତମ। ସେଇ ଯୋଉ 15 ଅଧ୍ୟାୟରେ ଯସ୍ମାତ୍ କ୍ଷରାତ୍ ଅତୀତୋହମ୍ ଅକ୍ଷରାତ୍ ଅପିଚୋତ୍ତମମ୍ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ସ୍ମି ବୋଲେ ମୁଁ ଅଟେ, ମୁଁ କ୍ଷର ଠାରୁ ଉତ୍କୃଷ୍ଟରେ ଅଛି, ଅକ୍ଷର ଠାରୁ ଉତ୍କୃଷ୍ଟରେ ଅଛି, ମୋ ନାଁ ପୁରୁଷୋତ୍ତମ। ଏ ଦୁଇଟା ଭିତରେ ମୁଁ ନାହିଁ, ଏ କ୍ଷର ଅକ୍ଷର ଦୁଇଟା କଣ ହଉ, କାଲି ଯୋଉ ଆମେ ଘାଣ୍ଟୁଥିଲେ ସତ ଅସତ ଏ ଦୁଇଟା କ୍ଷର ଆଉ ଅକ୍ଷର, ଅସତ ଯିଏ ରହିବନି। କଣ ହଉଛି ନା କ୍ଷୟ ହେଇଯାଉଛି, କ୍ଷୟ ହେଇଯାଉଛି, ଆମେ କ୍ଷୟ ହେଇଯାଉନେ କି? ଆମ ଶରୀର ଧୀରେ ଧୀରେ କ୍ଷୟ ହେଇଯାଉନି କି? ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ ନାହିଁ, କହ ମନୁଆରେ ମୋ ବୋଲ କର ତାର ପଦୁଟା। ଏଇଟା ଉଣା ହେଉଛି ଦିନ ଦିନ ଆୟୁଷ, ଆମେ ଆଗେଇ ଚାଲିଛେ,
ପାଦେ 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 ଆଗେଇଛେ, କୁଆଡ଼ୁକୁ ଆଗଉଛେ, ମୃତ୍ୟୁ ଆଡ଼କୁ ଆଗଉଛେ ନା? ସତରା ମିଛ କହିଲ, ଡରୁଛ କି? ଡର ନାହିଁ, ନିଶ୍ଚୟ ହବ କାହିଁ ଡରିବ? ଡରିବାର କାରଣ ନାହିଁ, ଆମେ କୁଆଡ଼କୁ ମୁହେଇଛେ, କୁ ଗାଁକୁ ଯାଉଛେ, କୁ ସ୍ଥାନକୁ ଯାଉଛେ, ଆମ ଗତିଟା କୁଆଡ଼କୁ? ନିଜକୁ ପଚାର, ବୁଝ କ୍ଷ। ତେଣୁ ଦେହ ଓ ଦେହ ତୁଲ୍ୟ ଏ ବିଶ୍ୱ ବ୍ରହ୍ମାଣ୍ଡର ପରିଦୃଶ୍ୟମାନ ବସ୍ତୁ ହେଉଛି କ୍ଷର ହେଇଯାଉଛି, ସରି ସରି ଯାଉଛି, ଗଛଟା ମଧ୍ୟ ବୁଢ଼ା ହେଇଯାଉଛି, ପଥରଟା ମଧ୍ୟ ପୁରୁଣା ହେଇଯାଉଛି, ଘରଟା ମଧ୍ୟ ପୁରୁଣା ହେଇଯାଉଛି, ଦିନେ ପଡ଼ିଯିବ, ମରିଯିବ, ଲୋକ ପାଇଯିବ, ଆଉ ନଥିବ, ସେଠି ପଡ଼ିଆ ହେଇଯିବ, ଗଛ ଲଟା ଉଠିଯିବ, ବଣ ଜଙ୍ଗଲ ହେଇଯିବ, ଘର ସତ୍ତା ଆଉ ମିଳିବନି। ଦୁଇ ତିନି ହଜାର ବର୍ଷ ଭିତରେ ସେଠୁ ଖୋଳିଲେ କୁଡ଼ୁ ପଥର ଖଣ୍ଡେ କି ଇଟା ଖଣ୍ଡେ କି ପୁରୁଣା ଚୂନ ଖଣ୍ଡେ ବାହାରିଲେ ବାହାରିବ, ଆଠ ଦଶ ହଜାର ବେଳେ ସବୁ ମାଟି ହେଇଯାଇଥିବ, ଆଉ କିଛି ମିଳିବନି। ଏଭଳିଆ ସବୁଗୁଡା ଯେତେକ ସବୁ କ୍ଷୟ ଆଡ଼କୁ ଯାଉଛି, ଲୋପ ଆଡ଼କୁ ଯାଉଛି, ସେଗୁଡ଼ା ସବ ଅସତ, କାହିଁକି ଏଗୁଡ଼ା ଚିରଦିନ ରହିବ ନାହିଁ। ସତକୁ ପଦାର୍ଥଟା ୟା ଭିତରେ ଥିବା ଜୀବାତ୍ମାଟା ସତ। ଅର୍ଜୁନ ହ, ମୋର ଦେହର ଯେଉଁ ତେଜ କାନ୍ତି ଯାହାକୁ ବ୍ରହ୍ମ ବୋଲି କୁହାଯାଉଛି, ଦୁଇ ଦିନ ତିନି ଦିନ ଧରି ଆମେ ଯେଉଁଟାକୁ ଗୁଡ଼େଇ ଚୁଡ଼େଇ ଆଲୋଚନା କରୁଛେ, ସେଇ ବସ୍ତୁଟା କି ଦେହ ନୁହଁ କି ଆତ୍ମା ନୁହଁ, ଜୀବାତ୍ମା ନୁହଁ, ଏ ଦୁଇଟାରୁ ଉର୍ଦ୍ଧ୍ୱରେ ନାହିଁ କି? ଏ ଜୀବାତ୍ମା ଠୁ ଉର୍ଦ୍ଧ୍ୱରେ, ଏ ରକ୍ତମାଂସମୟ ଦେହଠାରୁ ଉର୍ଦ୍ଧ୍ୱରେ। ଏ ରକ୍ତମାଂସମୟ ଦେହଟା କ୍ଷର ବସ୍ତୁ, କ୍ଷୟ ହେଇଯାଉଥିବା ବସ୍ତୁ, ସରିସରି ଯାଉଥିବା ବସ୍ତୁ, ବିନାଶ ଆଡ଼କୁ ମୁହେଇଛି, ଏଟା କ୍ଷର। ଆଉ ତା ଭିତରେ ଯୋଉ ଜୀବାତ୍ମା ବୋଲି ଗୋଟେ ଅଛି, ଯେ ଆକୁ ଧରି ରଖିଛି, ସେ ଧରିକିରି ରଖିଛି ବୋଲି ଏଇଟା ଅଛି, ସେ ଛାଡ଼ିଦେଲେ ଏଟା ଲୋପ ପାଇଯିବ, ନଷ୍ଟ ହେଇଯିବ, ଏଟା ଲୋପ ହେଇଯିବ। ସେଟା ଅକ୍ଷର, ସେଟା ସରିଯାଉନି, କ୍ଷୟ ହେଇଯାଉନି, ତାର ମୃତ୍ୟୁ ନାହିଁ, ସେ ମୃତ୍ୟୁ ଆଡ଼କୁ ଯାଉନି, ସେ ଆତ୍ମା, ତେଣୁ ସେଟା ଅକ୍ଷର। ଅତଏବ ଆତ୍ମା ଓ ଦେହ ଏ ଦୁଇଟାରୁ ସେଇ ଯୋଉ ଜିନିଷଟା କ୍ଷେତଜ୍ଞ ରୂପେ ଶରୀର ଦ୍ୱାରା ଛିନ୍ନ ହେଇକିରି ଖଣ୍ଡିତ ହେଇକିରି ଅଛି, ଟିକେ ଚିନ୍ତା କରନ୍ତୁ, ସେଇଟା ବ୍ରହ୍ମ, ସେଇଟା ବ୍ରହ୍ମ। ମହାପ୍ରଭୁ ଆପଣ ବ୍ରହ୍ମ ନୁହନ୍ତି? ହଁ, ମତେ ବ୍ରହ୍ମ କହିଲେ ଚଳିବ, କିନ୍ତୁ ପ୍ରକୃତରେ ବ୍ରହ୍ମ ମୋର, ମତ ପରମ, ଏଠି କହିଛି ଏଇ ବାକ୍ୟରେ କହିଲି ମତ ପରମ, ମୋ ଉପରେ ନିର୍ଭରଶୀଳ, ମୋର, ମୋଠୁ ଜାତ, ମୋ ଶ୍ରୀଅଙ୍ଗରୁ ଜାତ। ଅତଏବ ରାମକୃଷ୍ଣ ଗୋବିନ୍ଦ ଗୋପିଳାଦି ଜଗନ୍ନାଥ ଆଦି ଗୋପାଳ ପ୍ରଭୃତି ପ୍ରଭୁଙ୍କର ଶ୍ରୀମୂର୍ତ୍ତି, ସଚ୍ଚିଦାନନ୍ଦମୟ ଘନ ବିଗ୍ରହ, ଏଇ ସଚ୍ଚିଦାନନ୍ଦମୟ ଘନ ବିଗ୍ରହରୁ ଦୀପର ସାମାନ୍ୟତମ ଶିଖାରୁ ଉଜ୍ଜଳ ଆଲୋକ ଦଶ ପନ୍ଦର କୋଡ଼ିଏ ହାତ ପର୍ଯ୍ୟନ୍ତ ବିଚ୍ଛୁରିତ ହେଉଥିଲା ଭଳିଆ, ପ୍ରଭୁଙ୍କର ଏଇ ଶ୍ରୀଅଙ୍ଗ ସାକାର ରୂପରୁ ଏକ ତେଜ ବିନିର୍ଗତ ହେଉଛି ଚତୁର୍ଦିଗକୁ, ଯାହାକୁ ବ୍ରହ୍ମ ବୋଲି କୁହାଯାଉଛି। ସେଇ ଜିନିଷଟା କ୍ଷର ଆଉ ଅକ୍ଷର ଠାରୁ ଉର୍ଦ୍ଧ୍ୱରେ ବୋଲି ଏଠି ଭଗବାନ କହୁଛନ୍ତି। ତା ପରବର୍ତ୍ତୀ ବାକ୍ୟ କ'ଣ କହିବେ, ଆସନ୍ତାକାଲି ଆଲୋଚନା କରିବେ, କଥା ବିଶ୍ରାମ କରନ୍ତୁ। ନେତାଇବ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଭଜ ନେତାଇବ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଭଜ ନେତାଇବ ଶ୍ୟାମ ହରେ କୃଷ୍ଣ ହରେ ରାମ, ଭଜନିତାଇ ରାଧେ ଶ୍ୟାମ ହରେ କୃଷ୍ଣ ମୋ
ଜନିତ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ଜନିତ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ଜନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ହରେ ରାମ। ଯାହା ବଡ଼ ଖୁସି ଲାଗିଲା, ଏତେ ଦିନ ପରିଶ୍ରମ, 99 ମସିହାରୁ 88 ଶେଷ 99 ମସିହାରୁ କାର୍ତ୍ତିକ ମାସ ଏଇଠି ଆମର ଆରମ୍ଭ ହେବାଟା ପାଠ, ଆମର ପ୍ରତିଦିନ ହରି କଥା ଏଇଠି ଆରମ୍ଭ ହେବା 88 ମସିହାର କାର୍ତ୍ତିକ ମାସ। ତା ପୂର୍ବରୁ ହରିଦାସ ମଠରେ ହେଉଥିଲା, ସେଠି ଭାଗବତର 5ମ ସ୍କନ୍ଦ ସରିଯାଇଥିଲା, 6ଷ୍ଠ ସ୍କନ୍ଦ ଆରମ୍ଭ ହେଉଥିଲା। ଏଇଠି 6ଷ୍ଠ ସ୍କନ୍ଦରୁ ଆରମ୍ଭ ହୋଇକିରି ସରିଲା, ତାପରେ ଗୀତା ଆରମ୍ଭ ହେଲା। ଏ ପରିଶ୍ରମର ସାର୍ଥକ ଆଜି ଭଳିଆ ଦିନରେ ଯେଉଁ ପାଗ, ଯେଉଁ ଯୋଗ, ଯେଉଁ ଅବସ୍ଥା ହେଇଛି, ମୋର ମଧ୍ୟ ମନ ଦୁର୍ବଳ ହେଇଯାଇଥିଲା। ନୂଆ ଆସନ୍ତୁ ଯେଉଁ କଲ ଭଳିଆ ଲାଗୁଛି, ଗୀତ ଲାଗୁଛି, ତଥାପି କେତେଜଣ ନିଷ୍ଠାପର ଶ୍ରୋତା ସତସଙ୍ଗ ପ୍ରେମୀ ଆସିଛନ୍ତି, ମୋ ମନଟା ଖୁସି ହେଲା। ତେଣୁ ଏ ଜଗନ୍ନାଥଙ୍କ କଥା ତା ସେଥିରେ ମିଶେଇକିରି ନିଜଣ କରିକିରି ଯାହା ଟିକେ କହିଲେ, ଅଳ୍ପ ସମୟରେ ବନ୍ଦ କରିବାରେ ହଉଥିଲେ, ଆମମାନେ ଅବଶ୍ୟ ପ୍ରଭୁଙ୍କ କୃପା ପାଇବା, ଆମ ଅଜାଣତରେ ଆମ ମନ ଠାକୁରଙ୍କ ଚରଣରେ ଲାଗୁଛି, ଲାଗିଛି, ଆଉ ବେଳବେଳ ଦୃଢ଼ ହେବ, ଏ ଭରସା ମଧ୍ୟ ଅଛି ପ୍ରଭୁଙ୍କ ପାଖରେ। ଏଇଭଳିଆ ମନବୃତ୍ତି ନେଇ ଆମେ ଆଗେଇଲେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଦର୍ଶନ ମଧ୍ୟ ଏହି ଜୀବନରେ ପାଇବା କିଛି ଅସମ୍ଭବ ନୁହେଁ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତା।